ତ ଏଇଠି ଆଉ ଗୋଟେ ଏଣ୍ଟ୍ରି କରୁଛୁ ଏଇଟା ଆଉ ଗୋଟେ ରୁମ୍ରେ ଏଇଟା କ'ଣ ଅଣ୍ଡରଗ୍ରାଉଣ୍ଡ କି ଲାଇଟ୍ ଯାହା ଲଗାବା ସବୁ ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ଆମେ ବସିଛୁ ପୁରା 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 ଡାର୍କ ହେଇଯାଉଛି ରହିଲେ ସହିଲା ଯୋଉ ଭାଇ ଏପଟେ କୁଆଡେ ଯିବା ଏଇପଟ ଏ ଜାଗ ଏଇ କାନ୍ଥ ସବୁ ନଥିଲା ରାତିରେ ହେଲା ଏଇପଟେ ଯଦି କିଏ ସୈନ୍ୟ କ'ଣ ଆସିଲେ ହେଲା ଇଏ ସୁଟିଂ ଉଟିଂ ସବୁ କରିବାର ମାନେ ଯଦି ଏନିମିସ୍ କିଏ ଆସିଲେ ରଖାଯାଇଛି ଏଇଗୁଡ଼ା ଆଗରେ ସିମେଣ୍ଟ ଏ ନହେଲେ ଏତେ ବର୍ଷ ରହିବ ଅଲ୍ଟ୍ରାଟେକ୍ ପୋଡ଼ିଯିବ ଏଇଟା ଗୋଟେ ଏକ ଏ ଭିତରେ ହଜିଯିବ ବୋଲେ ହଜିବ 3 ଦିନ ଲାଗିବ ବାହାରୁ ଆଇବ ରାତିରେ ରହିଲା ବେଳେ ତ ସରିଗଲା ଏପଟେ ଆସିକିରି ଆହୁରି ଗୋଟେ ରୁମ୍କୁ କୋଉଠି କୋଉଠି ବନ୍ଦ କରିଦେଇଛନ୍ତି କଣ ପାଇଁ ଏବେ ମାନେ ଠିକ ସେ ଇଏ ନଥିବ ମେଣ୍ଟେନ ହବନି ହେଲେ ପଡ଼ିଯିବନି କହୁଛି ଗୋଟେ ଭାଇ ଗୋଟେ ଜିନିଷ କିଏ ବି ଆସୁଛ ବୋଲେ ଏମିତି ଯୁତିଏ କାମ ଯାହା କରିକିରି ଏଠି ଗୋଟେ ଭଲ ଜାଗାଟାକୁ ଖରାପ କରିବନି ପ୍ଲିଜ୍ ରିକ୍ୱେଷ୍ଟ ଏଗୁଡ଼ା ଦେଖ କ'ଣ ଗୋଟେ ଭାଇ ଗୋଟେ ନୋ ଆମେ ଗୋଟେ କେତେ ଦୂରରୁ ଆସୁଛୁ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି ଏଗୁଡ଼ା ଦେଖିବା ପାଇଁ ଆସୁଛନ୍ତି ନା କ'ଣ ଗୋଟେ ଆମ ଓଡ଼ିଶାର ଲୋକ ତମେ ଲୋକାଲ୍ ଗୋଟେ ଅଛ ଏଗୁଡ଼ା ଦେଖିକିରି ଏମିତି ଗୋଟେ କାମ କରିବା ଗୁଡ଼ା ଠିକ୍ କି ନିଜ ଜାଗାକୁ ଗୋଟେ ରକ୍ଷଣ କରିବ କେମିତି ଆସିକିରି ମାନେ ଭିଜିଟର୍ସ ଆସିକିରି ଏଗୁଡ଼ାକ ଅନଏକ୍ସପ୍ଲୋର୍ ଜିନିଷ ଗୁଡ଼ାକ ଏଗୁଡ଼ା ଦେଖି ଯିବେ ମାନେ ଆମକୁ ହିଁ ଭଲ ଲାଗିବ ଏମିତି ଆସିକିରି ଏମିତି ଲଭ୍ ଫଭ୍ ତମର ଆକା ଲଭ୍ ଅଛି ଆମେ ନା କ'ଣ ଯେଉଁ ଉଖେଡ଼ା ହୋଇଛୁ ତ ଭାଇ ତଳର ଏବେ ସରିଲା ମାନେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଯାହା ବୁଲିବାର ଥିଲା ଏବେ ଯାଉଛୁ ଆମେ ଉପରକୁ ତ ଟାଇମିଂ କଥା ମୁଁ କହିଦେଉଛି ଟାଇମିଂ ହେଉଛି ସକାଳ ମର୍ଣ୍ଣିଂ ୱାକ୍ ହେଉଛି 5ଟାରୁ 7ଟା ଆଧେ ଦେନ୍ ଭିଜିଟର୍ସ ମାନେ 9ଟା ଆଧେରୁ 12ଟା ଆଧେ ଇଭିନିଂରେ 3ଟାରୁ 5ଟା ଆଉ ଗୋଟେ କମିଂ ନୋ ଏଗୁଡ଼ା ଅଛି ଦେଖି 3 PM ଟୁ 5 PM ତ ଏବେ ଆମେ ଯାଉଛୁ ଉପରକୁ ଏଇ ଯେଉଁ ଟିକେ ପଚାରିଦେଲେ କ'ଣ ହେବ
ଏଗୁଡ଼ାକ ମାନେ ବହୁତ ହାଇଟ୍ରେ ହେଇଛି, ମାନେ ଏଗୁଡ଼ାକ ବର୍ତ୍ତମାନର ତ ନୁହଁ, ସେ ଭାଇ କହୁଥିଲେ ଗୋଟେ 200 ବର୍ଷ ତଳର ହେଇଥିବ ଡିଗ୍ରୀ ହଉ ତାକୁ ଚାଲ। ଏମିତି ଗୋଟେ ବଢ଼ିଆ ବାଲକୋନ ଟାଇପ୍ ରହିଛି, ଦେନ୍ ଏଇଟା ଗୋଟେ ରୁମ୍ କ'ଣ, ଏଇଟା କି ରୁମ୍, ଏ ରୁମ୍ରେ କି ଟୋକି ମେଟ୍ର ହଁ ସୁଇସାଇଡ଼ ମାନେ ରସି ଲଗେଇକି ନା କ'ଣ ଗନ୍ରେ ପିସ୍ତଲ, ଏଇଠି ରହୁଥିଲେ କି ନା କ'ଣ, ଏଇଠି ରହୁଥିଲା ତା ହଁ, ହେଲେ ସେ ମରିଗଲା ପରେ ପ୍ୟାଲେସ୍ଟାକୁ ବନ୍ଦ କରାଗଲା କି ନିଜେ ନିଜେ ତୀରରେ ନା ଗନ୍ ଗନ୍ ତୀର ଅପଡେଟ୍ ହେଇଗଲାଣି ବା ତାଙ୍କ ଗନ୍ ଗୋଟେ ତାପରେ ବନ୍ଦ କରିଦେଇଥିଲେ ରୁମ୍ ଭୂତରା ପଳେଇଥିବ ଯାହାର ଟୋକି ମେଟର ଅନସକ୍ସେସଫୁଲ ହେଉଛି ସେଇଠି ଯାଇ ସୁଇସାଇଡ଼ କରୁଛି। ଏଇଟାର କାଇଁ କୋଉଟା କୋଉଟା ଦୁର୍ଗା ମହାପୁର ଆରେ ବଢ଼ିଆ ରହୁଥିଲେ ତ ଇନ୍ ବାଲକୋନି ଫାଲକୋନି ହେଇକିରି ପୁରା ପବନ ଫବନ ଆଉଥିବ ପୁରା ଏଗୁଡ଼ା ହେଉଛି ଲାଟ୍ରିନ୍ ଗୁଡ଼ା ଏଲ୍ ସୁଇସାଇଡ଼ କରିଦେଇଛି ଲଭ୍ ଫେଲିୟର ଚାଲ ଏପଟେ ଯିବା ଏଠୁ ଯିବା ଉପରକୁ ଏ ଯୋଉ ରାଜା ମରିଲା ସେଟା କେତେ ବର୍ଷ ତଳେ ଆଚ୍ଛା ତାଙ୍କ ନାତି ମାନେ ତିନିଟା ଜେନେରେସନ ଓନ୍ଲି ଚାରିଟା ଜେନେରେସନ ପୁରା ପାସ୍ କରିସାରିଲା ଏମିତି ଗୋଟେ ହେଇଛି ଗୋଟେ ଲୁହା ସବୁଯାକ ଉଠରେ ଆସନ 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 ଭାଙ୍ଗିଯିବ ତାଙ୍କ ଟାଇମ୍ର ଟ୍ରେନ୍ ଗାଡ଼ିର ସତେ ଟାଇମ୍ ଗୋଟେ ଗୋଟେ ଜଣେ ଝିଅ ବା ଆଗର ଲୁହା ଟାଟା ଲୁହା ରଖିଦା ହେଲମେଟ ଆମର ତାପରେ ଦେଖିବା ତାଙ୍କର ଉପରେ କିଏ କୁଆଡ଼େ ଅଛି ଆଉ ସେଟିଂରେ ଏଗୁଡ଼ା ପ୍ଲିଜ୍ ୟାର ଦେଖିବା ମାନେ ଗୋଟେ ମନ ଖରାପ ହେଇଯାଉଛି ଗୋଟେ ଆଉ ଗୋଟେ ମାନେ ଦେଖ ଏଇଟା ଦେଖୁଛ ଏଇଠି ଅବଷ୍ଟ୍ରକ୍ସନ୍ ଗୋଟେ କରାଯାଇଛି କ'ଣ ମାନେ ସେଇଟା ଗୋଟେ ଫାଟିଯାଇଛି କାଳେ କ'ଣ ହେଇଯିବ ବୋଲିକି ସେଇଟା ବନ୍ଦ କରିଦେଇଛନ୍ତି ଓ ଆମେ ଏପଟେ ଯିବା ଏପଟେ ସବୁ ସାଇଡ଼୍ରେ ଦେଖ ସବୁ ଯେଉଁ ତଳେ ଯେଉଁ ଆମେ ଯାଇଥିଲେ ଯେଉଁ ସୈନ୍ୟମାନେ ରହୁଥିଲେ ଘୋଡ଼ା ହାତୀ ସେମାନଙ୍କର ମାନେ ଚଲାଉ ଯେଉଁ ଲୋକମାନେ ରହୁଥିଲେ ତାଙ୍କେ ସେପଟ ସାଇଡ଼୍ ସବୁ ରହୁଛନ୍ତି ଏବେ ସବୁ ଖରାପ ପିରିଆ ହେଇଗଲାଣି ଦେଖିବା ଏପଟେ ଯିବା ଭାଇ ସାଗର ଭାଇ ଆମକୁ ବହୁତ ହେଲ୍ପ କରୁଛନ୍ତି ଆମେ ନା ତାଙ୍କେ ଲୋକାଲ୍ ରେଟ୍ର ତାଙ୍କେ ବେଶୀ ଜାଣିଛନ୍ତି ଆଉ ତମେ ଏଠି ଭାଇ ଏଠି ଗାଇଡ଼ ହେଲେ ମିଳିବ ତ କେତେ ଟଙ୍କା କ'ଣ ଚାର୍ଜେସ୍ 200 ଟଙ୍କା ନେଲେ ଗାଇଡ଼ ହେଲେ ମିଳିଯିବ ତାଙ୍କେ ସବୁ ବତେଇଦେବେ ଏଠି ତମକୁ କେମିତି କ'ଣ କରିବାର ଅଛି କେଉଁଠି କ'ଣ ଯାହା କହୁଛନ୍ତି ଏପଟେ ସବୁ ଅଛି ଏଠି କଥା ହେଲା
ଭାଇ ଦେଖ ବଢିଆ ଗୋଟେ ସିଡି ଗୋଟେ କରିଛନ୍ତି, ମାନେ ଡିଜାଇନ ତାର ଦେଖ ମାନେ ମସ୍ତ ଦେଖାଯାଉଛି, ମାନେ ବାହାର ସାଇଡ଼ରେ ଏଇଟା ଅଛି, ମାନେ ଏଗୁଡ଼ା ମୁଁ ଭାବୁଛି ଏଗୁଡ଼ା ଗୋଟେ ମାନେ ଗାର୍ଡ଼େନ ଟାଇପ୍ର ହେଉଥିବ, ସେଇଠି ଯେଉଁ କରୁଛନ୍ତି ଏଇଠି କ'ଣ ତାଙ୍କର ମନୋରଞ୍ଜନ ପାଇଁ କ'ଣ କରୁଥିବେ, ଏଇଠି ହେଲମେଟ, ଏଇଠି ଆମର ସାଙ୍ଗମାନେ ଏଗୁଡ଼ା କରୁଛନ୍ତି, ଆଉ ଏଇଠି ଯେଉଁ ଲେଖିଛନ୍ତି ଏଗୁଡ଼ା ଚୁତିଆ, ମାନେ ମାନେ ଦେଖି ମାନେ ଏତେ ଦୂରରୁ ଆମେ ଆସୁଛୁ ଗୋଟେ 100 kilometers କି 200 kilometers, ଆମେ ଏତେ ଟାୟାର୍ଡ଼ ହେଇକିରି ଗୋଟେ ପୁରୁଣା ଜିନିଷ ଗୋଟେ ଦେଖିବା ପାଇଁ ଆସୁଛୁ, ଏଗୁଡ଼ା ଭାଇ କରିବା ଗୋଟେ କି ଦରକାର, ଆମେ ଆସୁଛୁ ଏମିତି ଫଟୋ ଫଟୋ ଉଠାଅ ଏନ୍ଜୟ କର ଜାଗା, ଏଗୁଡ଼ା କରିବା କ'ଣ ଦରକାର, ଏଇଠି ଗୋଟେ ଲେଖିଛନ୍ତି ଗୋଟେ ଭାଇ ସାହିଲ ଭାଇ ସାହୁ ଗ୍ୟାଲେକ୍ସି, ଏଗୁଡ଼ା କରିବା କ'ଣ କି ଦରକାର ଭାଇ, ଏଗୁଡ଼ା ଯଦି ତମେ ବି କରୁଛ ଦେନ୍ ସୁଧୀର ଯାଅ, ମୁଁ ତ ଦେଖିଲେ ପିଟୁଛି, ମୁଁ ବକି ଦେଇ ଗୋଟେ ଥର କଣ କରୁଛୁ ଏଗୁଡ଼ା ବୋଲି, ଆରେ ଏଗୁଡା ଗୋଟେ ଭଲ ଲାଗୁଛି ଗୋଟେ ଦେଖିବା କଥା, ଗୋଟେ ହଁ ଏଗୁଡା ଗୋଟେ କଣ ବା ତଳୁ ଆଉ ନ ବା ତଳେ କରିବ ବା ଉପରେ ତଳେ ଗାର୍ଡେନ ଯିବ ଗାର୍ଡେନରେ ବହି କରିବା, ତ ପ୍ୟାଲେସ୍ ତ ସରିଲା, ଏବେ ଆମେ ଯାଉଛୁ ଗୋଟେ ନଦୀଟା ଯୋଉ କ'ଣ ଏଇଟା ମହେନ୍ଦ୍ର ତନ୍ୟା ନଦୀ କି କି ନଦୀ ଏ ମହେନ୍ଦ୍ର ତନ୍ୟା ନଦୀ, ଏଗୁଡ଼ା ସବୁ ମାନେ ଆଗକାଳର ସେ ଯେଉଁ ୱାଟର ଫାଉଣ୍ଟେନ୍ ଯାକ କନ୍ଧିଆ ହେଇପଡ଼ୁଛି, ଏଇଟା ଗୋଟେ ହନୁମାନ ମନ୍ଦିରଟା ବୋଧେ କରୁଛନ୍ତି, ଆଉ ଦେଖିବା ଏପଟେ ଯିବା, ଏ ନଦୀରେ ହେଲେ ସୁଇସାଇଡ଼ ସବୁ ପଡ଼ିଯାଉଛନ୍ତି ପରା, ଏଗୁଡ଼ା ଗୋଟେ ସେଟ୍ ଟାଇପ୍ର ଗୋଟେ କ'ଣ ଗୋଟେ ଥିଲା ହେଇଗଲା, ଆଉ ଏଇଠି ହେଉଛି ଯେଉଁ ନଦୀଟା, ଏ ନଦୀଟାରେ ଅଛି ଏଠି ସବୁ ଗଛ ଯାକ, ଏମିତି ସବୁ ବୁଲିବା ପାଇଁ ସବୁ ହେଇଛି, ଆଉ ଆଗେ ସବୁ ରଜା ରଜୁଡ଼ି ତାଙ୍କର ସଉକ ଗୋଟେ ଥିଲା ବଡ଼ ଜାଗାରେ ରହିବା, ରଜା ଗୋଟେ ରହୁଥିଲେ ବୋଲେ ଏବେ ସିନ୍ ରହୁଛନ୍ତି, ଆଉ ଗୋଟେ ଜିନିଷ ଭାଇ ଆମର କହୁଥିଲେ ଗୋଟେ ଜଣେ ଏଇଟା ଗୋଟେ 5-star ହୋଟେଲ କରିବେ ବୋଲିକିରି ଜଣେ ଲିଜରେ ନେଇଥିଲେ, ମାତ୍ର ସେ କ'ଣ କରେଣ୍ଟ ଫରେଣ୍ଟ ସବୁ ଜିନିଷ କଲେ, ମାତ୍ର କରେଣ୍ଟ ଆସିଲାନି ଏଠିକି, କରେଣ୍ଟ ଆସିଲାନି ପରେ କରେଣ୍ଟ ଆସିଲାନି, କ'ଣ କହିଲେ ସେ କହିଲେ ସେ ଭାଇ କହିଲେ ଯେ ଏ ଭିତରୁ ମାନେ ତମେ ତାର ଧରିକି ପଳେଇ ଆସିଲା ହେଲେ କରେଣ୍ଟ ଆସୁନି, ଗେଟ୍ ବାହାରୁ ହିଁ କରେଣ୍ଟ ରହୁଛି ବଟ୍ ଗେଟ୍ ଭିତରୁ କରେଣ୍ଟ ଆସୁନି, କ'ଣ ପାଇଁ ସେଟା ଆଜୀବନ କି ଜାଣିପାରୁନି, ଏଠି ହେଉଛି ନଦୀଟା, ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଗୋଟେ, ଆଉ